ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ସୁଜି ହାଲୁଆ ରେସିପି। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇରେ ତେଲ ଗରମ କରିନେବେ। ଆପଣ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଇ ଆସିଲେ ସେଥିରେ ସୁଜିକୁ ପକାଇ ଭଲ ଭାବେ ଫ୍ରାଏ କରିନେବେ। ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ନୂଆରେ ଯେଉଁମାନେ ଏହି ଭିଡ଼ିଓ ଦେଖୁଥିବେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ସୁଜିର କଲର୍ ଚେଞ୍ଜ ହୋଇସାରିଲାଣି। ବର୍ତ୍ତମାନ ସୁଜିକୁ ଗୋଟିଏ ଜାଗାକୁ କାଢ଼ି ନେବେ। ବର୍ତ୍ତମାନ ପୁଣି ଥରେ କଡ଼େଇରେ ତେଲ ଗରମ କରିନେଇ ସେଥିରେ ତେଜପତ୍ର ପକାଇ ନେବେ। ତେଜପତ୍ର ଭାଜି ହୋଇସାରିଲେ ସେଥିରେ ପାଣି ଆଡ଼୍ କରିନେବେ। ଆପଣ ଯେତିକି ସୁଜି ନେଇଥିବେ, ତାହାର 2 ଗୁଣା ଅଧିକା ପାଣି ନେବେ। ପାଣି ଫୁଟି ଆସିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଚିନିକୁ ଆଡ଼୍ କରିନେବେ ଏବଂ ଭଲ ଭାବେ ମିଶାଇ ସାରିବା ପରେ 5 ମିନିଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟି ଆସିଲେ ସେଥିରେ ଆଗରୁ ଭାଜିକି ରଖିଥିବା କାଜୁକୁ ପକାଇ ଦେଇ ଭଲ ଭାବେ ମିଶାଇ ନେବେ ଏବଂ ତାପରେ ସୁଜିକୁ ଅଳ୍ପ ଅଳ୍ପ ଆଡ଼୍ କରି ମିକ୍ସ କରିନେବେ। ସୁଜିକୁ ଭଲ ଭାବେ ପାଣି ସହିତ ମିଶାଇବେ। ତାପରେ ସେଥିରେ ଅଳ୍ପ ଚିନି ଓ ଅଳେଇଚକୁ ଗୁଣ୍ଡ କରି ପକାଇ ନେବେ। ବର୍ତ୍ତମାନ ସେଥିରେ ଅଳ୍ପ ଘିଅ ଆଡ଼୍ କରି ଭଲ ଭାବେ ପୁଣି ଥରେ ମିଶାଇ ନେବେ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ସୁଜିକି ଭଲ ଭାବେ ଭାଜି ନେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଗରମ ଗରମ ଗୋଟେ ଗିନାରେ ସର୍ଭ କରିନେବେ। ଏହି ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।